ଏବେଠୁ ଜଳାଇଲାଣି। ଖରାଦିନ ହୋଇନି ହେଲେ ଅସମ୍ଭାଳ ଖରା, ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଓଡ଼ିଶା ଉପକୂଳ ନିକଟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଗୁରୁଚାପ, ଫଳରେ ଆଗାମୀ 5 ଦିନ ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ଏହି ସମୟ ପରିଧି ମଧ୍ୟରେ କିଛି କିଛି ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ 3-5 ଡିଗ୍ରୀ ଯାଏଁ ଅଧିକା ରହିବା ଆଶଙ୍କା କରାଯାଉଛି। ଆଜି ଦିନ 2:30 ସୁଦ୍ଧା ରାଜଧାନୀର ତାପମାତ୍ରା 37 ଡିଗ୍ରୀ ରେକର୍ଡ ହୋଇଛି। 24 February ପିଛିଲେ 24 ଘଣ୍ଟା ମେ ଓଡ଼ିଶା କା ସଭି ଜାଗା ମେ ଡ୍ରାଇ ବା ଶୁଖା ହୋଇ ଦରି ଥା। ଆଜ ମର୍ଣ୍ଣିଂ ମେ ଫଗ୍ ରିପୋର୍ଟ ହୁଆ ହେ ଭୁବନେଶ୍ୱର, କଟକ, ଢେଙ୍କାନାଳ, କେନ୍ଦ୍ରପଡ଼ା, ବାରିପଦା ମେ। ମିନିମମ୍ ଟେମ୍ପରେଚର ଲୋଏଷ୍ଟ ଥା ଫୁଲବାଣୀ ପ୍ଲେନ୍ସ ଏରିଆ ମେ 13.0 ଡିଗ୍ରୀ ସେଲସିୟସ। ଆର୍ ମ୍ୟାକ୍ସିମମ୍ ଟେମ୍ପରେଚର ହାଏଷ୍ଟ କାଲ ଥା ତାଲଚେର, ନୟାଗଡ଼, ବୌଦ୍ଧ 38.0 ଡିଗ୍ରୀ ସେଲସିୟସ। ଭୁବନେଶ୍ୱର ସିଟି ମେ ଆମର ଟେମ୍ପରେଚର ଥା 37.0 ଡିଗ୍ରୀ ସେଲସିୟସ କାଲକା ମ୍ୟାକ୍ସିମମ। ଆଜ ମିନିମମ୍ ଥା 21.7 ଡିଗ୍ରୀ ସେଲସିୟସ। ଆର୍ ମର୍ଣ୍ଣିଂ ମେ ଫଗ୍ ମେ ରିପୋର୍ଟ ହୁଆ ଥା। ଆଭି ଡେ ଟେମ୍ପରେଚର ବା ମ୍ୟାକ୍ସିମମ୍ ଟେମ୍ପରେଚର ସ୍ୱାଭାବିକ ସେ ମେନି ପ୍ଲେସେସ୍ ମେ 3-4 ଡିଗ୍ରୀ ତକ୍ ଜ୍ୟାଦା ହେ। ଏବେଠୁ କଲବଲ କଲାଣି ତାତି, ଉପାନ୍ତରୁ ଉପକୂଳ ସବୁଠି ଡହ ଡହ ଖରା। ବର୍ଷା ନ ହେବାରୁ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିଛି। ଦିନ 10ଟାରୁ ଟାଇମ୍ ଟାଇମ୍ ଖରାରେ ସିଝୁଛନ୍ତି ଲୋକେ। ଆଭି ଜୈସା ଆମର ମ୍ୟାକ୍ସିମମ୍ ଟେମ୍ପରେଚର ବା ଡେ ଟେମ୍ପରେଚର ସ୍ୱାଭାବିକ ସେ 3-4 ଡିଗ୍ରୀ କୁଛ କୁଛ ସ୍ଥାନ ପର ଜ୍ୟାଦା ହେ, ଇସ୍ ତରହ ସେ ରହନେ କା ଚାନ୍ସେସ୍ ହେ। ଭୁବନେଶ୍ୱର ସିଟି ମେ ମେନଲି କ୍ଲିୟର ସ୍କାଇ ରହେଗା, କାଲ ସୁବେ ଟାଇମ ଫଗ୍ ହୋନେ କା ଚାନ୍ସେସ୍ ହେ କୁଛ କୁଛ ଏରିଆ ମେ। ଆର୍ ମିନିମମ୍ ଟେମ୍ପରେଚର କାଲ ଆମର 21 କା ଆସପାସ ରହେଗା, ଆଜ ମ୍ୟାକ୍ସିମମ୍ 36-37 କା ବିଚ ମେ ରହନେ କା ଚାନ୍ସେସ୍ ହେ। ଫେବୃଆରୀ ମାସରୁ ଏମିତି କଲବଲ କଲାଣି ଖରା, ଆଗକୁ ଆହୁରି ଅସମ୍ଭାଳ ହେବ ସ୍ଥିତି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।